ଭୟରେ ଧରିଲାଣି ପାକିସ୍ତାନ ଆତଙ୍କୀଙ୍କୁ ମସଜିଦ ଏଣ୍ଟ୍ରି ବ୍ୟାନ୍ ପାକିସ୍ତାନ ସରକାରଙ୍କୁ ଘାରିଲାଣି ସୁରକ୍ଷା ଚିନ୍ତା ନିଦ ହଜେଇଲେଣି ଅଜ୍ଞାତ ବନ୍ଧୁକଧାରୀ ଆତଙ୍କବାଦର ଗଡ଼ ପାକିସ୍ତାନରେ ଏବେ ପାକିସ୍ତାନ ସରକାରଙ୍କୁ ଘାରିଲାଣି ଆତଙ୍କବାଦୀଙ୍କ ସୁରକ୍ଷା ଚିନ୍ତା ବର୍ଷ 2023ରେ ପାକିସ୍ତାନ ସରକାର ଆଇଏସ୍ଆଇର ନିଦ ହଜେଇଲେଣି ଏକ ଟପ୍ ଆତଙ୍କୀଙ୍କୁ ନିପାତ କରିସାରିଲେଣି ଅଜ୍ଞାତ ବନ୍ଧୁକଧାରୀ କରାଚିରୁ ଲାହୋର ରାୱଲପିଣ୍ଡିରୁ ଖାଇବର ପଖତୁନ୍ଖ୍ୱା ହେଉ କିମ୍ବା ପିଓକେ ସବୁ ସ୍ଥାନରେ ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିର ଶିକାର ବନିଛନ୍ତି ଆତଙ୍କବାଦୀ ଅଜ୍ଞାତ ବନ୍ଧୁକଧାରୀଙ୍କ ଏହି ଆକ୍ସନ୍ ପରେ ପୁରା ରହି ନମାଜ କରନ୍ତୁ ଆତଙ୍କୀ ଓ ଟପ୍ ଲିଡର ସାର୍ବଜନୀନ କାର୍ଯ୍ୟକ୍ରମରୁ ଦୂରେଇ ରହିବାକୁ କୁହାଯାଇଛି କାରଣ ମସଜିଦ୍ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସବୁଠାରେ ରହିଛି ଅଜ୍ଞାତ ବନ୍ଧୁକଧାରୀଙ୍କ ଭୟ ଡିସେମ୍ବର 3 ତାରିଖରେ ଅଜ୍ଞାତ ବନ୍ଧୁକଧାରୀଙ୍କ ଶେଷ ଶିକାର ବନିଥିଲା ଆଦନାନ ହାମଜାଲା ନିଜ ଘର ସାମ୍ନାରେ କରାଚିରେ ତାକୁ ଗୁଳି କରିଥିଲେ ଦୁର୍ବୃତ୍ତ ଗୁରୁତର ଅବସ୍ଥାରେ ତାକୁ ପାକିସ୍ତାନ ସେନା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ସେ ଆଖି ବୁଝିଥିଲା ହାମଜାଲା ଥିଲା ଲସ୍କର ଆତଙ୍କୀ ହାଫିଜ୍ ସଇଦ୍ର ଡାହାଣ ହାତ ତା'ର ମୁଣ୍ଡ ଗଡ଼ିବା ପରେ ଏବେ ହାଫିଜ୍ ସଇଦ୍ ମାସୁଦ୍ ଅଜହର ଦାଉଦ୍ ଇବ୍ରାହିମ୍ ପରି ଟପ୍ ଆତଙ୍କୀଙ୍କ ସୁରକ୍ଷା ଚିନ୍ତା ଘାରିଛି ପାକିସ୍ତାନକୁ ସେଥିପାଇଁ ସମସ୍ତ ଶୀର୍ଷ ଆତଙ୍କୀଙ୍କୁ ବାହାରକୁ ନ ଆସିବାକୁ ପାକିସ୍ତାନ ସରକାର ଏହି ନିର୍ଦ୍ଦେଶ ମାଧ୍ୟମରେ ଚେତାଇ ଦେଇଛି କେବେ କେଉଁଠି ନିପାତ ହୋଇଛନ୍ତି ଟପ୍ ଆତଙ୍କୀ 6 ମଇ 2023 ପରମଜିତ୍ ସିଂ ପଞ୍ଝାର ଲାହୋର 30 ସେପ୍ଟେମ୍ବର 2023 ମୁଫ୍ତି କୈସର ଫାରୁକି କରାଚି 10 ଅକ୍ଟୋବର 2023 ସାହିଦ ଲତିଫ୍ ସିଆଲକୋଟ 7 ନଭେମ୍ବର 2023 ଖ୍ୱାଜା ସାହିଦ ପିଓକେ 10 ନଭେମ୍ବର 2023 ଅକ୍ରମ ଘାଜୀ ଖାଇବର ପଖତୁନ୍ଖ୍ୱା 12 ନଭେମ୍ବର 2023 ରହିମୁଲ୍ଲା ତାରିକ କରାଚି 3 ଡିସେମ୍ବର 2023 ଅଦନନ ହାମଜାଲା କରାଚି ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ